ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଆ କଳାକୃତିକୁ ସ୍ୱାଗତ। ଚୈତ୍ର ମାସ ମଙ୍ଗଳବାର ଓଷା କାହିଁକି କରିବା ଆଉ କିପରି କରିବା, ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ଦୋଳ ପୂର୍ଣ୍ଣିମା ପରଠାରୁ ଆମର ଚୈତ୍ର ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ ଯେଉଁ ମଙ୍ଗଳବାର ସବୁ ପଡ଼େ, ସେହି ମଙ୍ଗଳବାରରେ ସବୁ ମାଆମାନେ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ସାଧାରଣତଃ ତିନି କୋଣିଆ ଛକମାନଙ୍କରେ ପନ୍ଥେଇ କରି ଏହି ପୂଜାଟି କରିଥାନ୍ତି। ଆମର 12 ମାସରେ ଯେଉଁ ସବୁ ମଙ୍ଗଳବାର ପଡ଼େ, ସେହି ସବୁ ମଙ୍ଗଳବାର ବି ସମସ୍ତ ମାଆମାନେ ପ୍ରାୟ ଘର ଆଗରେ ତାଙ୍କର ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ପଣା ଦେଇଥାନ୍ତି। ଚୈତ୍ର ମାସ ମଙ୍ଗଳବାରରେ ବି ସେଇ ପଣା ମାଆଙ୍କୁ ଦିଆଯାଏ, କିନ୍ତୁ ଏଥିରେ କେନ୍ଦୁ ଚାର ପୂଜା କରାଯାଏ। ଏହି କେନ୍ଦୁ ଚାରଟି ଯିଏ ମାଆଙ୍କୁ ଭକ୍ତିର ସହିତ ମନେ ମନେ ଚିନ୍ତା କରି ତାକୁ ଖାଇବ, ତାହେଲେ ତା'ର ବଂଶ ବର୍ଦ୍ଧିତ ହେବ, ଅର୍ଥାତ୍ ତା'ର ସନ୍ତାନଟିଏ ପ୍ରାପ୍ତି ହେବ ଏବଂ ତାକୁ ଅପୁତ୍ରିକ ଦୋଷ ଦୂର ହେବ। ଆମର ଯେମିତି ମାର୍ଗଶିର ମାସ ଗୁରୁବାରରେ ଶ୍ରୀୟା ଚଣ୍ଡାଳୁଣୀର ଭୂମିକା ନିଆରା ହୋଇଥାଏ, ସେମିତି ଚୈତ୍ର ମାସ ମଙ୍ଗଳବାରରେ ଆମର ଚୈତିର ଭୂମିକା ବି ନିଆରା। ଚୈତି ଚାଣ୍ଡାଳୁଣୀ ପାଇଁ ଚୈତ୍ର ମାସ ମଙ୍ଗଳବାର ପ୍ରସିଦ୍ଧ। ଶ୍ରୀହରି ଅର୍ଜୁନଙ୍କୁ କିପରି ଆଣ୍ଠୁକୁଡ଼ା ରାଜା ବି ପୁତ୍ର ଲାଭ କଲେ ଏଇ ମଙ୍ଗଳାଙ୍କୁ ପୂଜା କରି, ସେ ବିଷୟରେ ସବୁ କହୁଛନ୍ତି। ରାଜ୍ୟର ସବୁ ଲୋକ କେହି ମାଆଙ୍କର ଏହି ଓଷାଟିକି କରୁନଥିଲେ। ଏମାନେ ସମସ୍ତେ ଆଣ୍ଠୁକୁଡ଼ା ହୋଇଥିଲେ। ଏହି ଓଷାକୁ ଏକ ମନ ହୋଇ ଗୋଟିଏ ଜାଗାରେ କରିବା କଥା, କିନ୍ତୁ ସେମାନେ ସେମିତି କିଛି କରୁନଥିଲେ। ମା ସେଥିପାଇଁ ନିଜର ରୂପ ବଦଳାଇ ଅସନା ମସନା ଛିଣ୍ଡା ଲୁଗା ପିନ୍ଧିଲେ, ଆଖିରେ ମେଞ୍ଚା ମେଞ୍ଚା ନେଞ୍ଜରା ଥାଏ, ମୁଣ୍ଡ ପୁରା ଭୂତ ଭଳିଆ ଝାମ୍ପରା ହେଇଥାଏ, ଏମିତିଆ ଅସନା ରୂପ ଧରି ନଗରକୁ କେନ୍ଦୁ ଚାର ବିକ୍ରି କରିବାକୁ ବାହାରିଗଲେ। ମା ନଗରର ହାଟ ବାଟ ସବୁଆଡ଼େ ବୁଲି କେନ୍ଦୁ ନିଅ, କେନ୍ଦୁ ନିଅ ବୋଲି ଡାକୁଛନ୍ତି। କିନ୍ତୁ ଆସୁଛନ୍ତି ଲୋକ, ଆସୁଛନ୍ତି, ମାଆଙ୍କର ଏହି ଅସନା ମସନା ରୂପ ଦେଖି ପଳେଇ ଯାଉଛନ୍ତି। ହେ ନାଇଁ, ଏ ଅସନା ଲୋକଟା ରଖିବାନି, ଏମିତି କହି କେହି ଆଉ ରଖୁନାହାନ୍ତି। ଏହି ସମୟରେ ଚୈତି ତର ତର ହୋଇ ଆସୁଥିବା ସମୟରେ ମାଆଙ୍କର ଭେଟ ହୋଇଛି। ମା କେଉଁଠୁ ଆସିଛନ୍ତି ବୋଲି ସେ ପଚାରିଛି। ମା ତାଙ୍କର ପରିଚୟ ବି ଦେଇଛନ୍ତି। ଚୈତି ମାଆଙ୍କର ପରିଚୟ ପାଇ ପାଦ ତଳେ ଲୋଟି ପଡ଼ିଛି ଏବଂ ମାଆଙ୍କୁ କହିଛି ଯେ ମୁଁ ଆଜି ମଙ୍ଗଳବାର ଓଷା କରିବି। ମା ତାକୁ କେନ୍ଦୁ ଚାରଟିଏ ଦେଇଛନ୍ତି ଆଉ କହିଛନ୍ତି, ତୁ ଏ କେନ୍ଦୁଟିକୁ ପୂଜା କରିବୁ, ପୂଜା କରିସାରି ମୋତେ ମନେ ମନେ ସୁମରଣା କରି କେନ୍ଦୁଟିକୁ ତୁ ଖାଇବୁ। ତାପରେ ଚୈତି କେନ୍ଦୁଟିକୁ ନେଇ ଘରକୁ ଯାଇଛି। ମାଆଙ୍କଠୁ ନେଇକି ଯାଇକି ତାର ଘର ଦ୍ୱାର ଗୋବର ପାଣିରେ ସବୁ ଧୁଆ ଲିପା ସବୁ ସାରିଲା। ତାପରେ ପନ୍ଥେଇଟିଏ ତାର କଲା, ଯେମିତି ମାଆଙ୍କୁ ପୂଜା କରିବା କଥା ସେ କଲା। ପୂଜା କରିସାରି ତାପରେ ସେ କେନ୍ଦୁ ଚାରଟିକୁ ସେ ନିଜେ ମାଆଙ୍କୁ ମନେ ମନେ ଚିନ୍ତା କରି ଖାଇଲା। ମାଆଙ୍କ ପ୍ରସାଦ ତାର ପତିକୁ ବି ଦେଲା। ତାପରେ ଚୈତି ଗର୍ଭ ହେଲା ଚୈତିର। ପରେ ସେ ପୁତ୍ରଟିଏ ତାର ହେଲା। ତାପରେ ସମସ୍ତେ ନଗର ନାରୀମାନଙ୍କ ପାଖରେ ଖବର ପହଞ୍ଚିଲା ଯେ ଚୈତି ବୃଦ୍ଧା କାଳେ ବି ଚୈତିର ପୁଅଟିଏ ହୋଇଛି। ଏହିପରି ଭାବରେ ଚୈତିର 7ଟି ପୁଅ ହେଲା। ସେମାନେ ଧୀରେ ଧୀରେ ବଡ଼ ହେଲେ, ବାହା ହେଲେ, ଚୈତିର ବୋହୂମାନେ ହେଲେ। ସେ ଏକୁଟିଆ ପୂଜା କରୁଥିଲା, ପୁଣି ସେ ବୋହୂମାନଙ୍କୁ ଧରି ବି ସେ ମାଆଙ୍କର ପୂଜା ସେ କଲା। ଦିନେ ସକାଳୁ ଚୈତି ଘରୁ ବାହାରିବା ସମୟରେ ରାଜାଙ୍କୁ ଦେଖିଛି ଯେ କହି ପକେଇଛି, ଆଉ ଆଜି ଆଣ୍ଠୁକୁଡ଼ା ରାଜାଙ୍କ ମୁହଁ ଚାହିଁଲେ ମୋତେ ଆଜି ଖାଇବାକୁ ମିଳିବନି। ଆଉ ଏହି ଖବର ରାଜାଙ୍କ କାନରେ ଯାଇ ପହଞ୍ଚିଗଲା। ତାପରେ ରାଜା କ'ଣ କରିଛନ୍ତି? ତାଙ୍କ ଦୂତମାନଙ୍କୁ ପଠେଇଛନ୍ତି ଯେ ତୁମେ ଲୁଚିକି ରହିବ, ଦେଖିବ ଚୈତି ଆଜି ଖାଉଛି କି ନ ଖାଉଛି। ସତରେ ବି ଚୈତିର ସେଦିନ ହାଣ୍ଡି ଭାଙ୍ଗିଦେଲା, ଚୁଲି ଭାଙ୍ଗିଦେଲା, ଜଳିଲାନି, ଏମିତି ରୋଷେଇବାସ କରି ହେଲାନି କି ଖାଇଲାନି। କହିଲା ଯେ ମୁଁ ଆଜି ଆଣ୍ଠୁକୁଡ଼ା ରାଜାର ମୁହଁ ଚାହିଁଥିଲି ବୋଲି ମୋତେ ଆଜି ଖାଇବାକୁ ଆମକୁ ମିଳିଲାନି। ଏ କଥା ସେ ଦୂତମାନେ ଶୁଣିଲେ, ଯାଇକି ରାଜାଙ୍କ ପାଖରେ ଖବର ପହଞ୍ଚେଇଲେ। ରାଜା ସେଠୁ ରାଗିକି ମନେ ମନେ କହିଲେ ଯେ ମୁଁ ତା'ର ଗର୍ବ ଭାଙ୍ଗିବି। ତା 7 ପୁଅମାନଙ୍କୁ ରାଜା ତାପରେ ହାଣିଲେ, ମାରିଲେ, ତ କାହାକୁ ଢିଙ୍କିରେ ମାରିଲେ, କାହାକୁ କୂଅରେ ପୋତିଲେ, ଏମିତି ବହୁତ ଉପାୟରେ ସେ ପିଲା ପୁଅମାନଙ୍କୁ ସେ ମାରିଲେ। ତଥାପି ମା ମଙ୍ଗଳା ତାକୁ ବଞ୍ଚେଇଲେ। ଏହା ଦେଖିକି ରାଜା ପୁରା ବିସ୍ମୟ ହୋଇଗଲେ। ଏ କାହାକୁ ପୂଜା କରୁଛି? ଆ ପିଲାମାନେ ଏମିତି ଏତେ ପ୍ରକାର ମାରିଲା ପରେ ବି ବଞ୍ଚି ଯାଉଛନ୍ତି। ତାପରେ ରାଜା ନିଜେ ନିଜେ ଚିନ୍ତା କଲେ, କହିଲେ ମୁଁ ଏ କି ହୀନ ବୁଦ୍ଧି କଲି, ପାପ କି ପୁଣ୍ୟ କିଛି ମୁଁ ବିଚାର କଲିନି। ଯେ ଯେତେବେଳେ ଗୋଟେ ଲୋକ ପୁଣ୍ୟ କରେ ସେ ଯାଇକି ସ୍ୱର୍ଗରେ ବସନ୍ତି, ଆଉ ଯିଏ ପାପ କରେ ସେ ନର୍କରେ ପଡ଼େ। ଏହା ମୁଁ କିଛି ଭାବିଲିନି। ଏହା ଭାବିକି ଆଉ ରାଜା ତାଙ୍କର ଚାକରମାନଙ୍କୁ ସବୁ ଡାକିଲେ, କହିଲେ ଚାଲ ଯିବା ଆମେ ଚୈତିର ଘରକୁ, ତା ସାଙ୍ଗରେ ମୈତ୍ର ବସିବା, ସେ କେଉଁ ଠାକୁରଙ୍କୁ ପୂଜା କରୁଛି ତାକୁ ପଚାରିବା, ତା ସାଙ୍ଗରେ ମିଶିକି ଆମେ ସମସ୍ତେ ସେହି ପୂଜାଟିକୁ କରିବା। ରାଜା ଯାଇଛନ୍ତି। ଚୈତି ରାଜାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛି। ରାଜା କହୁଛନ୍ତି ମୁଁ ତୋ ସାଙ୍ଗରେ ମିତ୍ର ବସିବି, ତୋତେ ବହୁତ ଶାସ୍ତି ଦେଇଛି, ତୁ କେଉଁ ଠାକୁରଙ୍କୁ ପୂଜା କରୁଛୁ, ଆମ ରାଣୀ ତୋ ସାଙ୍ଗରେ ପୂଜା କରିବ, ଆଉ ସବୁ ନଗରର ସବୁ ଲୋକମାନେ ମଧ୍ୟ ଆସିବେ। ଚୈତି ରାଜାଙ୍କୁ କହିଛି ଆମେ ତ ହୀନ ଜାତି, ଆପଣ ଯଦି ଆମ ସାଙ୍ଗରେ ମଦ ମାଂସ ଖାଇବେ ତେବେ ମୁଁ ଆପଣଙ୍କ ସହିତ ମିତ୍ର ବସିବି। ରାଜା ବି ଚୈତିର କଥାରେ ରାଜି ହୋଇଯାଇଛନ୍ତି। ମଙ୍ଗଳବାର ହେଲା, ରାଜା ସମସ୍ତଙ୍କୁ ପୁଣି ଡେଙ୍ଗୁରା ପିଟି ଜଣାଇଲେ ଯେ ସମସ୍ତେ ଆଜି ଚାଣ୍ଡାଳୁଣୀ ଘରକୁ ମଙ୍ଗଳାଙ୍କ ପୂଜା କରିବା ପାଇଁ ଯିବା। ରାଜା ରାଣୀ ସମସ୍ତେ ମିଳିମିଶି, ଚୈତି ସମସ୍ତେ ନଗରର ସବୁ ଲୋକମାନେ ମିଳିମିଶି ମାଆଙ୍କର ପୂଜାଟିକୁ ସାରିଲେ। କେନ୍ଦୁଚାରକୁ ମାଆଙ୍କୁ ସ୍ମରଣା କରି ଖାଇଲେ। ତାପରେ ରାଜା ମଦ ମାଂସ ଖାଇବାକୁ ବସିଲେ। ଏହା ଦେଖି ମା' ରାଜାଙ୍କ ଭକ୍ତିରେ ପ୍ରସନ୍ନ ହୋଇଗଲେ। ସାଙ୍ଗେ ସାଙ୍ଗେ ସେ ମଦ ଦୁଧ ପାଲଟିଗଲା ଏବଂ ମାଂସ ଅମୃତ ପାଲଟିଗଲା। ଏହା ଦେଖି ରାଜା ଆଶ୍ଚର୍ଯ୍ୟ ହୋଇ ଧନ୍ୟ ମା' ମଙ୍ଗଳା ବୋଲି କହିଲେ। ମାଆଙ୍କର ଏହି ପୂଜା ସାରି କେନ୍ଦୁଚାରଟି ଖାଇ ରାଣୀ ବି ଗର୍ଭବାସ ହୋଇଛନ୍ତି ଏବଂ ରାଜାଙ୍କର ଆଣ୍ଠୁଫୋଡ଼ା ଦୋଷ ଦୂର ହୋଇଛି। ଏହିପରି ଭାବରେ ଯିଏ ମଙ୍ଗଳାଙ୍କର ପୂଜା କରିବ ଭକ୍ତିର ସହିତ, ତା'ର ଦିନୁ ଦିନ ବଂଶ ବର୍ଦ୍ଧିତ ହେବ। ଧନ ଜନ ଗୋପଲକ୍ଷ୍ମୀ କେଉଁଥିରେ ତା'ର ଅଭାବ ରହିବନି। ଆଉ ମଧ୍ୟ କୌଣସି ବିପତ୍ତିରେ ସେ ବି ପଡ଼ିବ ନାହିଁ। ମା' ତାକୁ ସବୁଥିରୁ ଉଦ୍ଧାର କରିଦେବେ। ମୋର ସମସ୍ତ ମାଆମାନଙ୍କୁ ଅନୁରୋଧ, ମାଆଙ୍କର ଏହି ପୂଜାଟିକୁ ସମସ୍ତେ କରନ୍ତୁ। ମାଆଙ୍କର ଯାହା ଆଜ୍ଞା ହେଲା ମୁଁ ଆପଣମାନଙ୍କୁ କହିଲି। ଏଥିରେ ଯଦି କିଛି ତ୍ରୁଟି ଥାଏ ତେବେ କ୍ଷମା କରିବେ।